ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଓଡ଼ିଆ କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଟା ଓ ସୁଜିର ଗୋଟେ ନୂଆ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିଛି। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ବ୍ୟାଟର୍ ପ୍ରସ୍ତୁତ କରିବା। ବ୍ୟାଟର୍ ପ୍ରସ୍ତୁତ ପାଇଁ ଆମେ ଗୋଟେ ବାଉଲ୍ ନେଇଛେ, ସେଥିରେ କିଛି ଅଟା ଦେବା। ଅଟା ପରେ ସେଥିରେ ଆମେ ଅଳ୍ପ କିଛି ସୁଜି ଦେବା। ଆଳୁ ଓ ଟମାଟୋକୁ ଆମେ କାଟିକି ରଖିଛେ, ସେଇ ଆଳୁ ଓ ଟମାଟୋକୁ ମଧ୍ୟ ସେଥିରେ ପକାଇବା। ପକାଇଲେ ତାପରେ ଆମେ କିଛି ଅଦା ଓ କଞ୍ଚା ଲଙ୍କାକୁ ଛେଚିକି ରଖିଛେ, ତାକୁ ଆମେ ସେଥିରେ ପକାଇବା। ତାପରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା, କିଛି ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ଏହାକୁ ଗୋଳାଇବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏବେ ବ୍ୟାଟର୍ ପ୍ରସ୍ତୁତ କରିବା। ଆପଣ ବେଶୀ ପାଣି ଦେବେ ନାହିଁ, ବେଶୀ ବେଶୀ ପାଣି ଦେଲେ ଏହା ପାଣିଆ ହୋଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର୍ ପ୍ରସ୍ତୁତ କରିବେ। ଏହିପରି ଭାବରେ ବ୍ୟାଟର୍ଟି ପ୍ରସ୍ତୁତ କରିବେ। ବ୍ୟାଟର୍ଟିକୁ ବେଶୀ ପାଣିଆ କି ବେଶୀ ବହଳିଆ କରିବେ ନାହିଁ। ଦେଖନ୍ତୁ, ଏବେ ଆମର ବ୍ୟାଟର୍ଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ତାୱା ବସେଇଲେ, ତାୱାରେ କିଛି ତେଲ ଦେଲେ, ତେଲଟି ଆମର ଭଲ ଭାବରେ ଗରମ ହୋଇଗଲା। ଏବେ ଆମେ ସେଥିରେ କିଛି ଗୋଟା ସୋରିଷ ପକାଇବା। ସୋରିଷଟି ଟିକେ ଫୁଟିଲା ପରେ ସେଥିରେ ଆମେ କିଛି ଭୃସୁଙ୍ଗା ପତ୍ର ପକାଇବା। ସୋରିଷ ଭୃସୁଙ୍ଗା ପତ୍ର ଟିକେ ଭାଜିଲା ପରେ ଏହାକୁ ଆମେ ଏମିତି ଟିକେ ସାଇଡ଼୍ କରିଦେବା, ଏହିପରି ଭାବରେ କରିଦେବା। ତାପରେ ଆମେ ତା ଉପରେ ଗୋଳେଇକି ରଖିଥିବା ବ୍ୟାଟର୍ଟିକୁ ଦେବା। ଏବେ ଆମେ ଗୋଳେଇକି ରଖିଥିବା ବ୍ୟାଟର୍କୁ ଅଳ୍ପ ଅଳ୍ପ କରିକି ବଡ଼ା ଭଳିଆ ସେଥିରେ ପକାଇବା। ଏହିପରି ଭାବରେ ଦେବେ। ବ୍ୟାଟର୍ଟିକୁ ବେଶୀ ମୋଟା କି ବେଶୀ ପତଳା କରିବେ ନାହିଁ, ଏହିପରି ଭାବରେ ଦେବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଏହାକୁ ସିଝିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଏବେ ହୋଇଗଲା। ଏବେ ଆମେ ଆର ପଟକୁ ଓଲଟେଇ ଦେବା। ଦେଖନ୍ତୁ ଏଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏପଟଟି ଯେମିତି ହେଇଛି ଆର ପଟଟି ମଧ୍ୟ ସେମିତି ହେବ। ଏପରି ଭାବରେ ଓଲଟେଇ ଦେବେ। ଆର ପଟଟି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ ଏହା କେତେ ସୁନ୍ଦର କଲର୍ ଆସିଛି। ଆମେ ଏହା ସହିତ ଟିକେ ସୁଜି ମିଶାଇଛେ, କାରଣ ସୁଜି ମିଶାଇଲେ ଏହା ଖାଇବା ପାଇଁ ଟିକେ ଟେଷ୍ଟି ଲାଗିବ। ଦେଖନ୍ତୁ ଏହା କେତେ ସୁନ୍ଦର ଦେଖାଯାଉଛି। ଏହା ଖାଇବା ପାଇଁ ମଧ୍ୟ ବହୁତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ ଏବେ ଆମର ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ ଏହା କେତେ ସୁନ୍ଦର ଦେଖାଯାଉଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ସୁଜି ଓ ଅଟାର ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଭାବୁଛି ଏହା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହା ଆପଣମାନେ ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଏହାକୁ ସସ୍ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ନମସ୍କାର, ରହିଲି, ଜୟ ଜଗନ୍ନାଥ।